ହରେ କୃଷ୍ଣ। ନମସ୍କାର ସମସ୍ତଙ୍କୁ। ତ ମୁଁ ଏବେ ରେଡ଼ି ହେଇକି ବାହାରିଛି ମନ୍ଦିର ଯିବାକୁ। କ'ଣ ପାଇଁ ନା ଯେହେତୁ ମୁଁ ଓଡ଼ିଶାର, ଆଜି ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ତ ମୁଁ ଭାବିଲି କି ମନ୍ଦିର ଯିବା ଆଗରୁ ମୁଁ ମୋ ଇନଷ୍ଟାଗ୍ରାମ ଫଲୋଅର୍ସମାନଙ୍କ ପାଇଁ ଆଜିର ଇମ୍ପୋର୍ଟାନ୍ସଟା, ଆଜି କ'ଣ, ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁ ଆଜିର ଦିନକୁ, ମୁଁ ଟିକେ ମୋ ଇନଷ୍ଟାଗ୍ରାମ ଫଲୋଅର୍ସମାନଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ ବନେଇ ଦିଏ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନବବର୍ଷର ଅତ୍ୟନ୍ତ ପବିତ୍ର ଦିନ। ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। କ'ଣ ପାଇଁ ଆମେ ପଣା ସଂକ୍ରାନ୍ତି ଆଜି ସେଲିବ୍ରେଟ୍ କରୁ? କ'ଣ ପାଇଁ ନା ଆଜି ଦିନରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି ଆଉ ଯେହେତୁ ସମର ସିଜନ୍ ବି ଷ୍ଟାର୍ଟ ହୁଏ, ତ ଆଜି ପରି ଦିନରେ ଆମେ ପଣା ତିଆରି କରିକି ପିଉ, ଯୋଉଟାକି ଆମ ଶରୀରକୁ ଥଣ୍ଡା ରଖିଥାଏ। ପଣା ସଂକ୍ରାନ୍ତି କେବଳ ଗୋଟେ ପର୍ବ ନୁହଁ, ଏଇଟା ଗୋଟେ ନୂଆ ବିଗିନିଂ, ନୂଆ ସ୍ୱପ୍ନର ପ୍ରତୀକ, ନୂଆ ଆଶା। ତ ଆଜି ପରି ଦିନରେ ଆମେ ପଣା ତିଆରି କରି ଠାକୁରଙ୍କୁ ଅର୍ପଣ କରୁ, ଯାହା ଆମକୁ ଶିଖାଏ ଜୀବନରେ କେମିତି ଥଣ୍ଡା ମନ ରଖିବା, ଶାନ୍ତିରେ ରହିବା ଆଉ ସମସ୍ତଙ୍କୁ ଭଲ ପାଇବା। ତ ଆଜିକାଲି କଳିଯୁଗରେ ଏ ତିନିଟା ଜିନିଷ କରିବା ବହୁତ କଷ୍ଟ, ବଟ୍ ଚେଷ୍ଟା ଚାଲି ରହିଛି। ନିଜ କର୍ମ କରିଚାଲ ଆଉ ବାକି ଠାକୁରଙ୍କ ଇଚ୍ଛା। ତ ୟା ସହିତ ବସୁଧା ଦାନ ମଧ୍ୟ କରାଯାଏ, ଯେଉଁଥିରେ ମାଟି ହାଣ୍ଡିରୁ ପାଣି ଧୀରେ ଧୀରେ ଝରୁଥାଏ, ଯାହାକି ଦୟା ଓ ଦାନର ପ୍ରତୀକ। ତ ଏଇ ଭିଡ଼ିଓରେ ବି ଆପଣ ଦେଖିପାରୁଥିବେ ସେଇ ଜିନିଷଟା। ଆଣ୍ଡ ଆଜି ମୋ ଶାଶୁ ଘରେ ମାମା ବହୁତ ବଢ଼ିଆ ସେ ପଣା ସଂକ୍ରାନ୍ତିକୁ ପାଳନ କରିଛନ୍ତି। ଆଣ୍ଡ ମୁଁ ଏ ବର୍ଷ ମିସ୍ କରିଲି ସେ ସେଲିବ୍ରେସନଟା। ହୋପଫୁଲି ନେକ୍ସଟ ଇୟର ମୁଁ ଘରେ ଥିବି ଆଣ୍ଡ ସମସ୍ତଙ୍କ ସହିତ ମୁଁ ସେଲିବ୍ରେଟ୍ କରିପାରିବି। ତ ସତ କଥା କହିବାକୁ ଗଲେ ପଣା ସଂକ୍ରାନ୍ତି ଆମକୁ ମନରୁ ଗୋଟେ ଭଲ ମଣିଷ ହେବାର ସନ୍ଦେଶ ଦେଇଥାଏ। ତ ଆଜି ପରି ଦିନରେ ମୁଁ ମୋ ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। ଏଇ ନୂଆ ବର୍ଷ ଆପଣମାନଙ୍କ ଜୀବନରେ ବହୁତ ସାରା ସକ୍ସେସ୍, ପ୍ରସ୍ପେରିଟି ଆଉ ବହୁତ ସାରା ହ୍ୟାପିନେସ୍ ନେଇ ଆସୁ। ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ। ହରେ କୃଷ୍ଣ।